नमस्कार माधव टेलीविजन रे न्यूज टाइम को आपन मन को स्वागत करू छी मु मृणमयी। खबर आरंभ करय पूर्वरु प्रथमे बड़ खबर। बालेश्वर गस्तरे प्रदेश कांग्रेस कमिटी सभापति निरंजन पटनायक तृणमूल स्तररु संगठन को सुदृढ़ करिबा संपर्करे जिला कर्मकर्तांक सह कल्ले आलोचना। केन्द्रीय श्रमिक संगठन मानक मिलित मंच आह्वान रे नूतन श्रम आईन को विरोध। बालेश्वर जिला श्रम कार्यालय सम्मुखें पड़ागला श्रमिक विरोधी श्रम कोडर प्रतिलिपि। वर्तमान संपूर्ण खबर। समग्र राज्य रे संगठन को सुदृढ़ करिबा पई प्रदेश कांग्रेस कमिटी सभापति निरंजन पटनायक विभिन्न जिला गस्तरे बाहरी छंती। सही क्रम रे मयूरभंज जिला परे श्री पटनायक आसी बालेश्वर जिले रे पहुंचीथिले। बुधवार सकाळे से जिला कांग्रेस कार्यालय रे पहुंचिबा परे दलीय कर्मकर्ता माने श्री पटनायकंकु पुष्पगुच्छ दे स्वागत करथिले। से एही अवसर रे दलीय नेता और कर्मीक सह संगठन को सुदृढ़ करिबा संपर्क रे आलोचना करथिले। एहा सह आगामी त्रिस्तरीय पंचायत निर्वाचन एवं पौर निर्वाचन रे कांग्रेस किपरि सफलता हासिल करिपरिव सेथिपाई एबेठारु एकमन एक प्राण ही कार्य करिबाकु श्री पटनायक दलीय कर्मकर्तांकु परामर्श दैथिले। बालेश्वर जिला समेत राज्यर समस्या नै कांग्रेस लोकंक निकटकु जीव एवं तैल दर वृद्धि प्रतिवाद रे दल राज्यव्यापी आंदोलन को ओल्हाइबो बोली श्री पटनायक सूचना दैथिले। सेहिपरि चलित वर्ष केन्द्र बजेट साधारण जनतांक विरोधी बजेट बोली से आख्या दैथिले। डेरी करुँच प्रश्न जो प्रश्न उत्तरटा मुझे मुझे आम संगठन किपर मजबूत गोटे सौजन नुआ बर्ष सौजनमूलक साक्षात तापर बर्तन आम सब संगठन प्रक्रिया चली से कौन ये प्रस्तुति हो सारी कि ना एक तारीख डेट दिता से मयूरभंज जा आज बालेश्वर आसता जो 15 तारीख रे डीजेल पेट्रोल विरोध दर वृद्धि को विरोध कर बंद डाकरा दिखाई से जिला कांग्रेस के दूर प्रस्तुत से विषय जिते मोदी महाशय गुजरात रो मुख्यमंत्री थिले से कहते जे पेट्रोल डीजेल दर जी बढ़ुची से हूँ देशद्रोही से इंटरनेशनल प्राइस 110-130 डॉलर थिला बैरल वर्तमान इंटरनेशनल प्राइस होची 50 डॉलर किंतु वर्तमान 90 टका छुईला पेट्रोल डीजल किए देशद्रोही जी कहते सी देशद्रोही एवं से बढ़ुला बीजेडी दल सब रास्ता को लेते दरदाम बुद्धि बुद्धि एवं कहीं चुप चाषी मैंने जो हिनस्था बर्तमान होम सरकार किसी प्रतिक्रिया ना जो चाषी मान स्वार्थ को कॉर्पोरेट सेक्टर को बढ़े बढ़ेगा जो उद्यम करा आईन फल विरोध कर बर्तमान समय आत 7 वर्ष भितर भारत बर्ष मैंने धनी होती 1% लोक 35% इनकम बढ़ी जाने किए से किए टाटा बिर्ला जिते कॉर्पोरेट हाउस 35% प्रॉफिट बढ़ी जाइछि बाकी जो 129 कोटी लोक रही इनकम आइदर स्टैग्नेंट और कमी देश बर्तमान गोटे भयावह परिस्थित अच्छी बांग्लादेश जीडीपी टू बर्तमान भारत वर्ष जीडीपी कम 8% हिस्टोरिक तेना भारत अर्थनीति संपूर्ण रूप विपर्यस्त गणतंत्र को श्वासबद्ध संविधान को टंकटेट कर चेष्टा करेणु आमर विरोधी दल हिसाब से जो स्वाधीनता हासिल करते बर्तन सी बर्तन विपन्न बजेट को बजेट कौन अच्छी बजेट गरीब लोक मान कि ना रूराल सेक्टर लोक मान ना मध्यवित श्रेणी लोक कि ना एल आई सी की एफडीआई को 74% देवी बोली निष्पत्ति करदे बिक्री कर सरकार व्यस्त बहु शिल्प को बिक्री कर निष्पत्ति आमिटी करो को बिक्री करा निष्पत्ति कर
ବର୍ତ୍ତମାନ କଂଗ୍ରେସର ଆମୂଳଚୂଳ ବର୍ତ୍ତମାନ ଯେଉଁ ସ୍ଥିତି ସଜାଡ଼ିବା ପାଇଁ ଆପଣ କହୁଥିଲେ ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, କିନ୍ତୁ ଗୋଟେ ଗୋଷ୍ଠୀ ଯାଇ ଦିଲ୍ଲୀରେ ବସୁଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି, ସେଇଟା ଆମର ପୁରୁଣା ରୋଗ, ଏଇଟା ନୂଆ କଥା କିଛି ନୁହଁ, ସେଇଟା କଂଗ୍ରେସ ଦଳର ଆମର ଗୋଟେ ପରମାନେଣ୍ଟ ଡିଜିଜ୍, କାହିଁକି ତାଙ୍କ ଇଚ୍ଛା ପୁରା ପଞ୍ଚାୟତ ସ୍ତରରେ ବ୍ଲକ ସ୍ତରରେ ଲୋକମାନଙ୍କ ସାଙ୍ଗରେ ବସି ଆଲୋଚନା କରି କର୍ମକର୍ତ୍ତା ନିର୍ବାଚନ କରି ଦଳକୁ ସୁଦୃଢ଼ କରି ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚୟଙ୍କର ମତାମତ ଦେବାର ଅଧିକାର ଅଛି, ତେଣୁ ତାଙ୍କର ବି ମତାମତ ଗୋଟେ, ଆମେ ୟୁ ବିଲିଭ୍ ଇନ୍ ଡେମୋକ୍ରାସି, ତେଣୁ ତାଙ୍କର ବି ଅଧିକାର ଅଛି। 5000 କାହିଁକି ହେଲା ଏବଂ ସେ 5000 କେମିତି 50000 ହେବ ସେଇ ଉଦ୍ୟମରେ ଅଛୁ। ସେଟା ନ ଦୁର୍ବଳ ନ ହୋଇଥିଲେ ଆମେ ତ କମ୍ ଭୋଟ୍ କାହିଁ ପାଇଥାନ୍ତୁ, ସେଇ ଦୁର୍ବଳତାଟାକୁ ସବଳତା କରିବା ପାଇଁ ଉଦ୍ୟମ ହେଉଛୁ। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ମମତା କୁଣ୍ଡୁ, ତୁଷାରକାନ୍ତି ତପ୍ସି, ଦେବଦତ୍ତ ଦାସ ପ୍ରମୁଖଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରୀ ପଟ୍ଟନାୟକଙ୍କ ସହ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ ଶ୍ରମ ଆଇନକୁ ବିରୋଧ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। AITUC, INTUC, CITU, HMS, AIUTUC, AWU ପ୍ରଭୃତି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ବଡ଼ ବଡ଼ କମ୍ପାନୀଙ୍କୁ ପ୍ରୋତ୍ସାହନ ଦେବା ଆଳରେ କେନ୍ଦ୍ର ସରକାର ଦୀର୍ଘ ବର୍ଷର 44 ଶ୍ରମ ଆଇନକୁ ମାତ୍ର 4 କୋଡ଼ରେ ପରିଣତ କରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଶ୍ରମିକ ନେତାମାନେ ମତ ପ୍ରକାଶ କରିଥିଲେ। ନୂତନ ଶ୍ରମ ଆଇନ ଲାଗୁ ହେଲେ ଶ୍ରମିକମାନେ ସେମାନଙ୍କର ଆଇନଗତ ଅଧିକାର ହରାଇବେ ବୋଲି ସେମାନେ ଅଭିଯୋଗ କରିଥିଲେ। ଶ୍ରମିକ ନେତାମାନେ କୃଷକମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ନୂତନ କୃଷି ଆଇନ ଓ ନୂତନ ଶ୍ରମ ଆଇନ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚ ଆହ୍ୱାନରେ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ କରାଯାଉଛି ବୋଲି ଶ୍ରମିକ ନେତାମାନେ ପ୍ରକାଶ କରିଥିଲେ। ଏହି ଅବସରରେ ନୂତନ ଶ୍ରମିକ କୋଡ୍ ଗେଜେଟ୍କୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ପଢ଼ାଯାଇଥିଲା। ସାରା ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଯେଉଁ 4 ଶ୍ରମ କୋଡ୍ କରାଯାଇଛି, 44 ଶ୍ରମ ଆଇନକୁ ସଙ୍କୁଚିତ କରି କର୍ପୋରେଟ୍ ଏବଂ ପୁଞ୍ଜିପତିମାନଙ୍କର ସ୍ୱାର୍ଥରେ ଏବଂ କେନ୍ଦ୍ର ଶ୍ରମମନ୍ତ୍ରୀ ତାକୁ 1/4/2021 ପାଖରୁ ଲାଗୁ କରିବା ପାଇଁ ସାରା ଭାରତବର୍ଷରେ ଘୋଷଣା କରିଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ତମାମ ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ସେହି ଶ୍ରମ କୋଡ଼ର ପ୍ରତିଲିପି ତାକୁ ଆମେ ପଡ଼ିବୁ ଏଠି ଏଇ ବାଲେଶ୍ୱର ଶ୍ରମ ଦପ୍ତର ଆଗରେ, ଏବଂ ତା ସହିତ ଯେଉଁ 70 ଧରିକି ଯେଉଁ ଦିଲ୍ଲୀର ପ୍ରବେଶ ସୀମାମାନଙ୍କରେ ଯେଉଁ ଚାଷୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଶୀତ କାକରରେ ପଡ଼ିକି ସେଠି ଆନ୍ଦୋଳନ କରୁଛନ୍ତି କୃଷି ଆଇନକୁ ବାତିଲ କରିବା ଦାବିରେ, ତାଙ୍କୁ ମଧ୍ୟ ଏ ଶ୍ରମିକମାନଙ୍କ ତରଫରୁ ଆମେ ସମର୍ଥନ ଜ୍ଞାପନ କରୁଛୁ। ଏବଂ ତାଙ୍କ ଉପରେ ସରକାର ଯେଉଁଭଳି ଭାବରେ ଲାଞ୍ଛନା ଦେଉଛନ୍ତି, ତାଙ୍କୁ ସେଠି ଯେଉଁ ଧାରଣାସ୍ଥଳରେ ବର୍ତ୍ତମାନ ତାଙ୍କୁ ବ୍ଲକ୍ କରିଦିଆଯାଇଛି, ବଡ଼ ବଡ଼ ବ୍ଲକ୍ ଲଗାଯାଇଛି ଏବଂ କଣ୍ଟା ପୋତା ଯାଉଛି, ଏବଂ ବାର ଲେୟାର ଯେଉଁ ଇଏ ବ୍ୟାରିକେଡ଼୍ କରାଯାଇଛି, ଏବଂ ଯେମିତି ସେମାନେ ଏ ଅନ୍ନଦାତାମାନେ ଯେମିତି ଦେଶର ଶତ୍ରୁ ସେହିଭଳି ଆଚରଣ କରୁଛନ୍ତି କେନ୍ଦ୍ର ସରକାର। ତେଣୁ ଆଜି ଶ୍ରମିକ ଶ୍ରେଣୀ ମଧ୍ୟ କୃଷକମାନଙ୍କ ସହିତ ତାଙ୍କ ଆନ୍ଦୋଳନ ସହିତ ଆମେ ଅଛୁ, ଏକଥା ସାରା ଭାରତବର୍ଷରେ ଆଜି ଶ୍ରମିକମାନେ ଆଜି ଏ ପ୍ରତିବାଦ ଦିବସ କରୁଛନ୍ତି ଏବଂ ଶ୍ରମ ଆଇନ ଶ୍ରମ କୋଡ଼କୁ ଆଜି ଏଠି ଆମେ ପୋଡ଼ିବା। ଶ୍ରମ ଦପ୍ତର ସମ୍ମୁଖରେ ପ୍ରତିବାଦ ଆନ୍ଦୋଳନ ସଭାରେ TUSSCର ସମ୍ପାଦକ ତଥା ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ସୁରେଶ ଚନ୍ଦ୍ର ବେହେରା, ଭାଗବତ ପ୍ରତିହାରୀ, ବିଜୟ ପାତ୍ର, ଅରୁଣ ସ୍ୱାଇଁ, ନିରାକାର ପାଣ୍ଡବ, ଈଶାଣୀ ଷଡ଼ଙ୍ଗୀ, ଶାନ୍ତନୁ ଦାସ, ସର୍ବେଶ୍ୱର ମିଶ୍ର ପ୍ରମୁଖ ଯୋଗଦେଇ କର୍ପୋରେଟ୍ ହାଉସଙ୍କ ସ୍ୱାର୍ଥରେ ମୋଦି ସରକାର ଜନବିରୋଧୀ ନୀତି ପ୍ରଣୟନ କରିଚାଲିଛନ୍ତି ବୋଲି କହିଥିଲେ। ନିକୁଞ୍ଜ ବସନ୍ତ ରାୟ, ବନ୍ଦନା ବିଶ୍ୱାସ, ଉମାକାନ୍ତ ଦାସ, ବାସନ୍ତୀ ସାମଲ, ପ୍ରଶାନ୍ତ ଦାସ, ଶରତ ଚନ୍ଦ୍ର ଦଳେଇ, ପ୍ରେମରଞ୍ଜନ ପାତ୍ର ଓ ଯତୀନ ପାତ୍ର ପ୍ରମୁଖ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ଆନ୍ଦୋଳନରେ ସହଯୋଗ କରିଥିଲେ। ବିକାଶ ଦାସ ପ୍ରତିବାଦ ଆନ୍ଦୋଳନର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ।
ବାଲେଶ୍ୱର ଗସ୍ତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସମ୍ପର୍କରେ ଜିଲ୍ଲା କର୍ମକର୍ତ୍ତାଙ୍କ ସହ କଲେ ଆଲୋଚନା। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚ ଆହ୍ୱାନରେ ନୂତନ ଶ୍ରମ ଆଇନକୁ ବିରୋଧ, ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ପଡ଼ାଗଲା ଶ୍ରମିକ ବିରୋଧୀ ଶ୍ରମ କୋଡ୍‌ର ପ୍ରତିଲିପି। ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି, ନମସ୍କାର।